ସେମାନେ ଯୋଉ ଇତିହାସ ରଚନା କରିଛନ୍ତି, ଯାହାହେଲେ ବି ଇତିହାସ ହେଉଛି ଅତୀତର କଥା, ଅତୀତ ବିଷୟରେ ଜାଣିବା ଆମେ ନିହାତି ଭାବରେ ଦରକାର। ଜଣେ ମଣିଷକୁ ଇତିହାସ ଜାଣିବା ନିହାତି ଭାବରେ ଆବଶ୍ୟକ, କାହିଁକି ନା ଅତୀତକୁ ଲକ୍ଷ୍ୟ କରି ଆମେ ଭବିଷ୍ୟତ ହିଁ ଚୟନ କରିଥାନ୍ତି। ତେଣୁ ଇତିହାସ ସମ୍ବନ୍ଧରେ ଜାଣିବା ସମସ୍ତଙ୍କ ପାଇଁ ଉପଯୋଗୀ। ଯଦି ଆମେ ଫାର୍ଷ୍ଟ ପଏଣ୍ଟକୁ ଦେଖିବା, ଲେଖାଯାଇଛି କି ଐତିହାସିକମାନେ ଏବଂ ସେମାନଙ୍କର ଉପାଦାନ, ତାହେଲେ ଐତିହାସିକମାନେ ଏବଂ ତାଙ୍କର ଯେଉଁ କେଉଁ ଉପାଦାନକୁ ନେଇକି ଇତିହାସ ରଚନା କରିଛନ୍ତି, ବିଶେଷ ଭାବରେ କହିବାକୁ ଗଲେ ଯେକୌଣସି ସମୟରେ ଇତିହାସ ରଚନା କରିବା ପାଇଁ ଉପାଦାନ ଆବଶ୍ୟକ। ଐତିହାସିକ ଉପାଦାନକୁ ବିଶ୍ଳେଷଣ କରି ଇତିହାସ ରଚନା କରାଯାଏ। ତୁମେମାନେ ଷଷ୍ଠ ଶ୍ରେଣୀରେ ପଢ଼ିଥିବ କି ବିଭିନ୍ନ ପ୍ରକାର ଐତିହାସିକ ଉପାଦାନକୁ ନିଆଯାଇଛି, ଯେମିତିକି ବିଭିନ୍ନ ପ୍ରକାରର ସାହିତ୍ୟିକ ଉପାଦାନ, ଯେମିତିକି ଆମେ କହିପାରିବା ତାମ୍ରପଟା କଥା କୁହନ୍ତୁ, ଘର କଥା କୁହନ୍ତୁ, କିମ୍ବା ଲେଖା ପୁସ୍ତକ କଥା କହୁଛନ୍ତି, ତା ଦେହରୁ ଅଭିଲେଖ କଥା କହୁଛନ୍ତି, ତାଳପତ୍ର ପୃଥିବୀ ମଧ୍ୟ ସେଥିରେ ବିଶେଷ ଭାବରେ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଭାବରେ ଗଣନା କରାଯାଇଥାଏ। ତେଣୁ ଯଦି ଆମେ ଆଲୋଚନା କରିବା ମୂଳ କଥା, ତାହେଲେ ସେଇ ଉପାଦାନମାନଙ୍କୁ ନେଇକି ଯେଉଁ ଇତିହାସ ରଚନା କରାଯାଇଛି, କେଉଁ କେଉଁ ବିଷୟ ଇତିହାସରେ ସ୍ଥାନ ପାଇଛି, ଯଦି ଆମେ କହିପାରିବା ତୁର୍କ ଆକ୍ରମଣ କଥା ହୋଇବା, ରାଜପୁତମାନଙ୍କର ଅଭ୍ୟୁଦୟ ଏବଂ ତାଙ୍କର ପତନ, ଗଙ୍ଗବଂଶର ଶାସନ, ଭକ୍ତି ଆନ୍ଦୋଳନ, ମୋଗଲମାନଙ୍କର ଶାସନ, ଭାରତରେ ୟୁରୋପୀୟମାନଙ୍କର ଆଗମନ ଉପରେ ମଧ୍ୟ ଆଲୋକପାତ କରାଯାଇଛି। ତାପରେ ସୁଲତାନ ମାମୁଦଙ୍କ ଶାସନ ସମ୍ପର୍କରେ ଫିରଦୋସିଙ୍କ ଶାହନାମା ସୂଚନା ପ୍ରଦାନ କରିଥାଏ। ତାହେଲେ ମାମୁଦଙ୍କ ବିଷୟରେ ଆମେ ଜାଣିବା ପାଇଁ ହେଲେ ଯେଉଁ ଫିରଦୋସୀ ଶାହନାମା ପୁସ୍ତକ ରଖିଥିଲେ, ତାହା ବିଷୟରେ ଶାହନାମା ପୁସ୍ତକରୁ ହିଁ ମାମୁଦଙ୍କ ବିଷୟରେ ଆମେ ଜାଣିପାରିଥାନ୍ତି। ତା ସହିତ ମିନହାଜ ଉଦ୍ଦିନ ସିରାଜଙ୍କ ପୁସ୍ତକ ଯେଉଁ ରହିଛି ତବାକତ ଇ ନାସ୍ରୀ, ମହମ୍ମଦ ଘୁରିଙ୍କ ବିଷୟରେ ସୂଚନା ଦେଇଥାଏ, ଇଲତୁତମିଶଙ୍କ ବିଷୟରେ ସୂଚନା ଦେଇଥାଏ ଏବଂ ବଲବନଙ୍କ ବିଷୟରେ ସୂଚନା ମିଳିଥାଏ ତବାକତ ଇ ନାସ୍ରୀ। ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ଏହା ବ୍ୟତୀତ ଅମୀର ଖୁସରୋଙ୍କ ତୁଗଲକ ନାମା ମହମ୍ମଦ ବିନ୍ ତୁଗଲକଙ୍କ କାର୍ଯ୍ୟକଳାପ ସମ୍ପର୍କରେ ବର୍ଣ୍ଣନା କରିଥାଏ। ଏଇଟା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ଅମୀର ଖୁସରୋ ତୁଗଲକ ନାମା ଲେଖିଥିଲେ। ତୁଗଲକ ନାମା କାହା ବିଷୟରେ ବର୍ଣ୍ଣନା କରାଯାଇଛି ନା ମହମ୍ମଦ ବିନ୍ ତୁଗଲକଙ୍କ ବିଷୟରେ। ତାପରେ ବାବରଙ୍କ ଆତ୍ମଚରିତ, ଆତ୍ମଚରିତ କହିଲେ ଯିଏ ନିଜ ବିଷୟରେ ନିଜେ କିଛି ଲେଖିଥାନ୍ତି ତାକୁ ଆମେ ଆତ୍ମଚରିତ କଥା କହିଥାନ୍ତି ବା ଆତ୍ମରଚନା ବୋଲି କହିଥାନ୍ତି। ତାହେଲେ ବାବର ଯେଉଁ ନିଜ ପୁସ୍ତକ ନିଜେ ରଚନା କରିଥିଲେ ସେଇ ପୁସ୍ତକର ନାମ ହେଉଛି ବାବରନାମା। ସେହିଭଳି ଆବୁଲ ଫାଜଲ ଲେଖିଥିଲେ ଆକବରଙ୍କ ବିଷୟରେ, ତାର ନାମ ହେଉଛି ଆକବରନାମା। ଏମିତି ମନେ ରଖିବ ନାହିଁ କି ବାବର ନିଜ ବିଷୟ ଲେଖିଥିଲେ ବାବରନାମା ହେଇଛି, ଆକବର ନିଜ ବିଷୟ ଲେଖିଥିଲେ ଆକବରନାମା, ସେମିତି ଭାବିବା ଭୁଲ। ବାବର ଲେଖିଥିଲେ ନିଜ ବିଷୟ ସେଇଟା ହେଉଛି ବାବରନାମା, ଆବୁଲ ଫାଜଲ ଯାହା ଲେଖିଥିଲେ ଆକବରଙ୍କ ବିଷୟରେ ସେଇଟା ହେଉଛି ଆକବରନାମା। ତାପରେ ଆମେ ଯଦି କହିବା ବିଭିନ୍ନ ଯେଉଁ ଆକବରଙ୍କ ବିଷୟରେ ତଥ୍ୟ ପ୍ରଦାନ କରିଥାଏ, ଏହିପରି ଭାବରେ ମଧ୍ୟଯୁଗରେ ରଚିତ ବହୁ ପୁସ୍ତକ ସେ ସମୟରେ ବିଭିନ୍ନ ଶାସକ ସମ୍ପର୍କରେ ସୂଚନା ଦେଇଥାଏ। ଅନ୍ୟାନ୍ୟ କଥା ଆମେ ଯଦି କହିବାକୁ ଯିବା, ଅମୀର ଖୁସରୋ ମଧ୍ୟ ଲେଖିଛନ୍ତି ଆଲାଉଦ୍ଦିନ ଖିଲଜିଙ୍କ ବିଷୟରେ, ତାଙ୍କର ପୁସ୍ତକ ରହିଛି ଖାଜା ଇନ୍ ଉଲ୍ ଫୁତୁ। ସେହିଭଳିଆ ଯଦି ଆମେ କହିବା ଫିରୋଜ ଶାହା ତୁଗଲକଙ୍କ ସପର୍କରେ ଆଫ୍ରିକା ତାରିଖ ହି ଫିରୋଜ ଶାହୀ ପୁସ୍ତକ ଅନେକ ସୂଚନା ମଧ୍ୟ ଦେଇଥାଏ, ଫିରୋଜ ଶାହା ତୁଗଲକଙ୍କ ସମ୍ପର୍କରେ ଯାହା ଲେଖାଯାଇଛି। ସେହିଭଳି ହୁମାୟୁନଙ୍କ, ଯିଏକି ଆକବରଙ୍କ ବାପା ରହିଥିଲେ, ହୁମାୟୁନଙ୍କ ଭଉଣୀ ଗୁଲବର୍ଦ୍ଧନ ବେଗ ମଧ୍ୟ ହୁମାୟୁନଙ୍କ ବିଷୟରେ ଲେଖିଛନ୍ତି, ତାହା ହେଉଛି ହୁମାୟୁନ ନାମା। ଓକେ, ତାପରେ ଇନାୟତ ଖାଁଙ୍କ ଶାହାଜାନ ନାମାରୁ ମୋଗଲ ସମ୍ରାଟ ଶାହାଜାନଙ୍କ ସମ୍ପର୍କରେ ଅନେକ ତଥ୍ୟ ମିଳିପାରିଥାଏ। ବାବରନାମାର ଅନ୍ୟ ନାମ ରହିଛି ତୁଜୁକ ଇ ବାବ୍ରି। କେବଳ ବାବରନାମା ଆମେ ଜାଣିବାନି, ଯାହାକି ଆତ୍ମଚରିତ ହେଉଛି ବାବରଙ୍କର, ତାହା ଅନ୍ୟ ନାମରେ ମଧ୍ୟ ଜଣାଶୁଣା, ତାହା ହେଉଛି ତୁଜୁକ ଇ ବାବ୍ରି। ଓକେ, ତୁଜୁକ ଇ ବାବ୍ରି ତାକୁ ମଧ୍ୟ କୁହାଯାଇଥାଏ। ତାପରେ ଯିବା ଆମେ ନେକ୍ସଟକୁ ବିଜଗ ଗ୍ରନ୍ଥ। ବିଜଗ ଗ୍ରନ୍ଥର ଯେଉଁ ରହିଛି ଦୁହାରୁ କବିରଙ୍କ ଧର୍ମବାଣୀ ସମ୍ବନ୍ଧରେ ଆମେ ଜାଣିପାରିଥାନ୍ତି। ଆଦିଗ୍ରନ୍ଥ ବା ଗୁରୁ ଗ୍ରନ୍ଥ ସାହେବରୁ ନାନକଙ୍କ ନୀତିବାଣୀ ସମ୍ପର୍କରେ ସୂଚନା ମିଳିଥାଏ। ଏଇ ଦୁଇଟି ହେଉଛି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ। ବିଜଗ ଗ୍ରନ୍ଥ କିଏ ଲେଖିଥିଲେ ନା କବିର ଲେଖିଥିଲେ, ବିଜଗ ଗ୍ରନ୍ଥରେ କ'ଣ ରହିଛି ନା ଦୁହା ରହିଛି। ଦୁହା ହେଉଛି ଗୋଟେ ଦୁଇ ଧାଡ଼ି ରଚିତ ଏକ ପଦ, ଯେମିତି ଆମେ କବିତା ଶୁଣୁଛନ୍ତି, କବିତା ଯେମିତି ସାହିତ୍ୟରେ ରହିଛି ଦୁଇ ପଦରେ ଏକ ପଦ ହୁଏ, ସେହିଭଳି ଦୁହା ହେଉଛି ଦୁଇ ପଦରେ ଏକ ପଦ। ପ୍ରତ୍ୟେକ ଦୁହରେ କେବଳ ଗୋଟିଏ ଭାବ ହିଁ ପ୍ରକାଶ ପାଇଥାଏ। ସେ ଦୁହା ବା ବିଜଗ ଗ୍ରନ୍ଥ ଲେଖିଛନ୍ତି କିଏ ନା କବି ଲେଖିଛନ୍ତି। ଆଦିଗ୍ରନ୍ଥ ଯାହାକୁ ଗୁରୁ ଗ୍ରନ୍ଥ ସାହେବ କୁହାଯାଏ, ତାହାକୁ ଗୁରୁ ନାନକ ଲେଖିଛନ୍ତି। ସେଥିରେ ନୀତିବାଣୀ, ଗୁରୁ ନାନକ ନିଜର ନୀତିବାଣୀ ସମ୍ପର୍କରେ ସୂଚନା ଦେଇଛନ୍ତି। ସେହିଭଳି ଶ୍ରୀ ଚୈତନ୍ୟ, ତାଙ୍କର ଯେଉଁ ବାଣୀ ରହିଛି ଚୈତନ୍ୟ ଚରିତାମୃତକ ଗ୍ରନ୍ଥରୁ ତାଙ୍କର ଜାଣି ହୁଏ, ତାଙ୍କର ଶ୍ରୀ ଚୈତନ୍ୟଙ୍କ ବାଣୀ ବିଷୟରେ। ସେହିଭଳି ରାଜା କୃଷ୍ଣଦେବ ରାୟଙ୍କର ଆମୁକ୍ତ ମାଲ୍ୟବ ପୁସ୍ତକ ରହିଛି, ସେଥିରେ ବିଜୟନଗର ରାଜ୍ୟ ଏହାର ଶାସନ ବିଷୟରେ ଜଣାପଡ଼ିଥାଏ। ତାପରେ ଦେଖିବାକୁ ଯିବା ଗୋଆରେ ଥିବା ସେଣ୍ଟ ଜାଭିୟର୍ସ ଚର୍ଚ୍ଚ ନଥିରୁ ଭାରତର ପର୍ତ୍ତୁଗୀଜମାନଙ୍କର କାର୍ଯ୍ୟକଳାପ ସମ୍ପର୍କରେ ସୂଚନା ମିଳିଥାଏ। କଲିକତାରେ ଥିବା ଦୁର୍ଗ ଫୋର୍ଟ ୱିଲିୟମ୍ ନଥିରୁ ଭାରତରେ ଇଂରେଜମାନଙ୍କର ପ୍ରାଥମିକ କାର୍ଯ୍ୟକଳାପ ବିଷୟରେ ଜାଣି ହୁଏ। ଅଭିଲେଖ ଆମେ କାହାକୁ କହିବା, ଅଭିଲେଖ କଥା ଆମେ ଯେଉଁ ଆଲୋଚନା କଲେ, ଅଭିଲେଖ କାହାକୁ କହିଥାନ୍ତି ନା ଜଣେ ଶାସକଙ୍କ ସମ୍ପର୍କରେ ଧାରଣା ଦେଇଥାଏ ଅଭିଲେଖ। ଏଇ ଯେଉଁ ଅଭିଲେଖ ପ୍ରସ୍ତର, ତାମ୍ରପଟା ଏବଂ ମୁଦ୍ରା ବିଭିନ୍ନ ଲିପିରେ ମଧ୍ୟ ଖୋଦିତ ହୋଇଥାଏ। ଓକେ,
ଓଡ଼ିଶାରେ ସମବଂଶୀ ଓ ଗଙ୍ଗବଂଶୀ ମାନଙ୍କର ଇତିହାସ ଜାଣିବା ପାଇଁ ରାଜବଂଶର ରାଜାମାନେ ଛାଡ଼ି ଯାଇଥିବା ଅଭିଲେଖ ମାନେ ସହାୟକ ହୋଇଥାଏ। ଅର୍ଥାତ୍ ଏଇ ଯେଉଁ ଅଭିଲେଖ ବିଷୟରେ ବିଶେଷ କରିକି ଆମେ ଓଡ଼ିଶାର ଯେଉଁ ବଂଶ ଶାସନ କରୁଥିଲେ ବିଶେଷ କରିକି ଆମେ କହିପାରିବା ସମବଂଶୀ ଏବଂ ଗଙ୍ଗବଂଶ ଦୁଇଟି ବଂଶ ବିଶେଷ ଭାବରେ ଶାସନ କରୁଥିଲେ ଓଡ଼ିଶାକୁ। ଏହି ସମବଂଶୀ ଓ ଗଙ୍ଗବଂଶୀଙ୍କ ବିଷୟରେ ଜାଣିବା ପାଇଁ ଆମେ ଅଭିଲେଖକୁ ସାଧାରଣତଃ ସହାୟକ ନେଇଥାନ୍ତି। ଦକ୍ଷିଣ ଭାରତରେ ଯେଉଁ ଶାସନ କରୁଥିଲେ ଚୋଳ ପାଣ୍ଡ୍ୟ ଯାଦବ ଏମିତି ଯେଉଁ ରାଜବଂଶ ଶାସନ କରୁଥିଲେ ତାଙ୍କ ବିଷୟରେ ଜାଣିବା ପାଇଁ ସେହି ରାଜାମାନଙ୍କର କୃତିତ୍ୱ ବିଷୟରେ ଜାଣିବା ପାଇଁ ମଧ୍ୟ ଅଭିଲେଖର ସାହାଯ୍ୟ ନିଆଯାଇଥାଏ। ଏଇ ଯେଉଁ ଅଭିଲେଖରେ କ'ଣ କ'ଣ ବର୍ଣ୍ଣନା କରାଯାଇଥାଏ ନା ରାଜାମାନଙ୍କର ରାଜ୍ୟଜୟ ବିଷୟରେ ଶାସନ ପ୍ରଣାଳୀ ବିଷୟରେ ଭୂମିଦାନ ବିଷୟରେ ଏବଂ ରାଜ୍ୟ ଯେଉଁ କରିଥିଲେ ରାଜ୍ୟ ଜୟ କରିବା ବିଷୟରେ ମଧ୍ୟ ଏଠି ବର୍ଣ୍ଣନା କରାଯାଇଥାଏ। ମଧ୍ୟଯୁଗରେ ଛାପାଖାନା ନଥିଲା। ତୁମେମାନେ ଜାଣିଥିବ କି ଆଗରୁ ଯେମିତି ଆମେ ପ୍ରିଣ୍ଟ କରୁଛନ୍ତି ଜେରେକ୍ସ କରୁଛନ୍ତି ସେମିତି କୌଣସି ପ୍ରକାର ବ୍ୟବସ୍ଥା ନଥିଲା ମଧ୍ୟଯୁଗରେ। ତେଣୁ ପାଣ୍ଡୁଲିପି ଗୁଡ଼ିକ ମୁଦ୍ରିତ ହୋଇପାରୁନଥିଲା। ଜଣେ ଲେଖକଙ୍କର ପାଣ୍ଡୁଲିପି ଦେଖି ତାହାକୁ ଅନ୍ୟ ଜଣେ ଲେଖୁଥିଲା, ଲେଖାକୁ ଅନୁସରଣ କରି ଲେଖିଲା ବେଳେ ଅଧିକାଂଶ ଅକ୍ଷରରେ ପରିବର୍ତ୍ତନ ମଧ୍ୟ ହୋଇଯାଉଥିଲା। ବେଳେବେଳେ ଅନୁକରଣ କରୁଥିବା ବ୍ୟକ୍ତି ଅର୍ଥାତ୍ ଯିଏ ପାଣ୍ଡୁଲିପି ଦେଖିକି ନିଜେ ଲେଖୁଥିଲା ସେତେବେଳେ ଯଦି କୌଣସି ହଠାତ୍ କିନା ଯିଏ କୌଣସି ବିଷୟରେ ନ ପଢ଼ିପାରେ ନ ବୁଝିପାରେ ସେଠି ସେ କ'ଣ କରେ ନା ନିଜସ୍ୱ ମତାମତ ଦେଇଥାଏ, ଯାହାଫଳରେ କି ଯେଉଁ ଇତିହାସକୁ ଆମେ ଯେଉଁ ପାଉଛନ୍ତି ତା ମଧ୍ୟରେ କିଛି ମଧ୍ୟ ପରିବର୍ତ୍ତନ ହୋଇଯାଇଛି। ଯେମିତିକି ବିଭିନ୍ନ ପ୍ରକାରର କଣ୍ଟ୍ରୋଭର୍ସି ତିଆରି ହେଉଛି ବର୍ତ୍ତମାନ, ତୁମେମାନେ ଟିଭି ନ୍ୟୁଜ୍ରୁ ଜାଣିଥିବ, ରାଜନୀତି ଜ୍ଞାନରୁ ମଧ୍ୟ ଜାଣିଥିବ। ଯେମିତିକି ତାଜମହଲ ବିଷୟରେ ହିନ୍ଦୁ କଥା କୁହାଯାଉଛି, ଏଠି ହିନ୍ଦୁ ରାଜା ତିଆରି କରିଥିଲେ ତାଜମହଲ ମୁସଲିମ ମାନଙ୍କର ନୁହେଁ, ଏମିତି ଏକ ଧାର୍ମିକ ବିଷୟରେ କିଛି ଅପଭ୍ରଂଶତା ମଧ୍ୟ ଲକ୍ଷ୍ୟ କରାଯାଉଛି। ଏଇ ଐତିହାସ ମଧ୍ୟ ଏଥିରେ ଯେଉଁ ପ୍ରମାଦ ଆସୁଥିଲା ବା ଯେଉଁ ଅନୁକରଣ ନିଜ ମନରୁ ଲେଖି ଦେଉଥିଲେ ସେଥିରେ ମଧ୍ୟ ତ୍ରୁଟି ହେବାର ମଧ୍ୟ ପରିଲକ୍ଷିତ ହେଉଛି। ବିଭିନ୍ନ ଗ୍ରନ୍ଥ ତଥା ନଥି ଅଭିଲେଖାଗାର, ଅଭିଲେଖାଗାର ଆମେ କାହା କହିପାରେ ନା ଯେଉଁଠି ଅଭିଲେଖମାନ ଥାଏ, ଅର୍ଥାତ୍ ଅଭିଲେଖମାନ ଯେଉଁଠି ସଂଗୃହିତ ହୋଇଥାଏ, ଯେମିତିକି ପୁସ୍ତକ ଯେଉଁଠି ସଂଗୃହିତ ହୋଇଥାଏ, ବିଭିନ୍ନ ପ୍ରକାର ପୁସ୍ତକ ରହିଥାଏ ତାହାକୁ ଆମେ ପାଠାଗାର କହିଥାନ୍ତି, ପୁସ୍ତକାଳୟ କହିଥାନ୍ତି। ସେହିଭଳି ଅଭିଲେଖ କେଉଁଠି ସଂଗୃହିତ ହୋଇଥାଏ ତାକୁ ଆମେ ଅଭିଲେଖାଗାର ବୋଲି କହିଥାନ୍ତି। ଐତିହାସିକମାନେ ସେଗୁଡ଼ିକୁ ପଢ଼ି ବର୍ତ୍ତମାନ ପର୍ଯ୍ୟନ୍ତ ବି ତାହାକୁ ଆହୁରି ଆଲୋଚନା କରାଯାଉଛି, ସଂଶ୍ଳେଷଣ ବିଶ୍ଳେଷଣ ଜାରି ରହୁଛି। ଏମିତିକି ଯେଉଁ ପୁରୁଣା ପୁସ୍ତକ ଗୁଡ଼ିକ ରହିଥିଲା ତାହାକୁ ଉଇ ମଧ୍ୟ ଖାଇଯିବାର ଭୟ ରହିଛି। ବୈଜ୍ଞାନିକ ପଦ୍ଧତି ଅନୁସରଣ କରିକି ତାହାକୁ ଯଥାସମ୍ଭବ ସଞ୍ଚୟ କରି ରଖାଯାଉଛି, ସଂରକ୍ଷିତ କରିକି ରଖାଯାଉଛି। ଯଦି ଆମେ କହିପାରିବା ଇତିହାସ ଲେଖିବା ପାଇଁ ଉପାଦାନ ଯେ ନିତ୍ୟାନ୍ତ ଆବଶ୍ୟକ ଏଥିରେ ମଧ୍ୟ ସନ୍ଦେହ ପ୍ରକାଶ କରିହେବ ନାହିଁ। ଅଭିଲେଖାଗାରରେ ବହୁ ନଥିପତ୍ର ଦିନଲିପି ବା ଦିନଲିପି ତୁମେମାନେ ଜାଣିଥିବ ଆଗରୁ ପିଲାମାନଙ୍କୁ ଦିନଲିପି ଦିଆଯାଉଥିଲା ଯେଉଁଥିରେ କି ସେ ନିତିଦିନର ଜୀବନ ବିଷୟରେ ନିତିଦିନର କ'ଣ କଲେ କ'ଣ ନାହିଁ ବିଷୟରେ ସେଥିରେ ସିଏ ଲେଖିଥାନ୍ତି। ଗବେଷକମାନେ ସେମାନଙ୍କର ଗବେଷଣା ପାଇଁ ଏଠାରୁ ହିଁ ଉପାଦାନ ସଂଗ୍ରହ କରିଥାନ୍ତି। ତାପରେ ଯିବା ତୁର୍କମାନଙ୍କର ଆକ୍ରମଣ। ତୁର୍କମାନଙ୍କର ଆକ୍ରମଣ ଯଦି ଆମେ ଆଲୋଚନା କରିବା, ଯେହେତୁ ଭାରତ ଏକ ଧନଶାଳୀ ରାଷ୍ଟ୍ର ଥିଲା, ତୁମେମାନେ ଶୁଣିଥିବ ଯେତେବେଳେ ସ୍ୱାଧୀନତା ଦିବସ ପାଳନ କରାଯାଏ, ସାଧାରଣତନ୍ତ୍ର ଦିବସ ପାଳନ କରାଯାଏ, ଭାରତ ଏକ ଧନଶାଳୀ ରାଷ୍ଟ୍ର ଥିଲା, ଭାରତରେ ସୁନା ଫଳୁଥିଲା ବୋଲି ଯାହାକି ଶୁଣାଯାଉଥିଲା ସେତେବେଳେ କହୁଥିଲେ, ବର୍ତ୍ତମାନ ବି କହୁଛନ୍ତି। ବିଭିନ୍ନ ରାଜବଂଶର ରାଜାମାନେ ପରସ୍ପର ମଧ୍ୟରେ ଯୁଦ୍ଧ କରୁଥିଲେ ଏବଂ କଳହରେ ଲିପ୍ତ ଥିଲେ ଭାରତର ରାଜାମାନେ। ତେଣୁ ଉତ୍ତର ପଶ୍ଚିମରୁ ତୁର୍କମାନେ ଭାରତ ଆକ୍ରମଣ କରିଥିଲେ, ତନ୍ମଧ୍ୟରେ ଥିଲେ କିଏ ନା ସୁଲତାନ ମାମୁଦ, ଗଜନୀର ସୁଲତାନ ମାମୁଦ। ଗଜନୀ ଆମେ ଯଦି କହୁଛନ୍ତି ତାହା ହେଉଛି ଆଫଗାନିସ୍ତାନର। ମାମୁଦ ଗଜନୀଙ୍କ ବିଷୟରେ ଜାଣିବା ନା ଦଶମ ଶତାବ୍ଦୀରେ ଆଫଗାନିସ୍ତାନରେ ଆଲବ୍ଦିନ୍ ଗଜନୀ ନାମକ ଏକ କ୍ଷୁଦ୍ର ରାଜ୍ୟ ସ୍ଥାପନ କରିଥିଲେ। 977 ଖ୍ରୀଷ୍ଟାବ୍ଦରେ ସାବୁକ୍ତ ଗିନ୍ ଏହାର ଶାସନକର୍ତ୍ତା ହୋଇଥିଲେ। ପ୍ରଥମେ ଯେତେବେଳେ ମୂଳଦୁଆ ସ୍ଥାପନ ହୋଇଥିଲା ଗଜନୀ ରାଜ୍ୟରେ, ଯେଉଁ କ୍ଷୁଦ୍ର ରାଜ୍ୟ ଥିଲା ସେତେବେଳେ ପ୍ରଥମେ ଶାସନ ପ୍ରତିଷ୍ଠା ହୋଇଥିଲା, ତାହା ହୋଇଥିଲା 977 ଖ୍ରୀଷ୍ଟାବ୍ଦରେ। ଏବଂ ଆରମ୍ଭ କିଏ କରିଥିଲେ, ଶାସନକର୍ତ୍ତା ପ୍ରଥମେ କିଏ ଥିଲେ ନା ସାବୁକ୍ତ ଗିନ୍। ତାଙ୍କ ମୃତ୍ୟୁ ପରେ ସୁଲତାନ ମାମୁଦ 997 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କଲେ। ପରୀକ୍ଷାରେ ପ୍ରଶ୍ନ ଆସେ ସୁଲତାନ ମାମୁଦ କେବେ ସିଂହାସନ ଆରୋହଣ କଲେ, ଉତ୍ତର ହେଇଯିବ 997 ଖ୍ରୀଷ୍ଟାବ୍ଦରେ। ଗଜନୀକୁ ଏକ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ କରିବା ପାଇଁ ସୁଲତାନ ମାମୁଦ ବହୁତ ଚେଷ୍ଟା କରିଥିଲେ ଏବଂ ସ୍ୱପ୍ନ ମଧ୍ୟ ଦେଖିଥିଲେ। ତାଙ୍କର ଇଚ୍ଛା ଥିଲା ଏଇଆ କି ମଧ୍ୟ ଏସିଆ ଜୟ କରିବା। ମଧ୍ୟ ଏସିଆ ଯଦି ଆମେ କଥା କହିବା ତାହେଲେ ଆପଣଙ୍କର ଭାରତ ତା ଭିତରେ ଅନ୍ତର୍ଭୁକ୍ତ, ଶ୍ରୀଲଙ୍କା, ବାଂଲାଦେଶ, ପାକିସ୍ତାନ, ବର୍ତ୍ତମାନ ଯଦି ଆମେ କହିପାରିବା ନେପାଳ, ଭୁଟାନ, ଚୀନ ମଧ୍ୟ ସେଥିରେ ମଧ୍ୟ ଅନ୍ତର୍ଭୁକ୍ତ, ମଧ୍ୟ ଏସିଆ କଥା ଯଦି ଆମେ କହିବା। ସେଥିପାଇଁ ମଧ୍ୟ ଏସିଆକୁ ଜୟ କରିବା ପାଇଁ ଯେ କେବଳ ସେ ଚାହିଁଲେ ହେବ ନାହିଁ, ସ୍ୱପ୍ନ ଦେଖିଲେ ହେବ ନାହିଁ, ସେଥିପାଇଁ ମଧ୍ୟ କିଛି କରିବାକୁ ପଡ଼େ, ଯୁଦ୍ଧ କରିବା ପାଇଁ ପଡ଼େ। ସେଥିପାଇଁ ଏକ ବିରାଟ ସୈନ୍ୟବାହିନୀ ଗଠନ କରିଥିଲେ ମାମୁଦ ଗଜନୀ। ଭାରତର ଧନରତ୍ନକୁ ତାଙ୍କୁ ପ୍ରଲୋଭିତ କରିଥିଲା ଭାରତ ଆକ୍ରମଣ କରିବା ପାଇଁ। ତେଣୁ ମାତ୍ର 27 ମଧ୍ୟରେ ଅର୍ଥାତ୍ 1027 ଖ୍ରୀଷ୍ଟାବ୍ଦ ମଧ୍ୟରେ 17 ଭାରତ ଆକ୍ରମଣ କରିଥିଲେ ମାମୁଦ ଗଜନୀ। ମାମୁଦ ପଞ୍ଜାବ, ମୁଲତାନ, ଥାନେଶ୍ୱର ଆଦିକୁ ଅଧିକାର କରି ନିଜ ବୀରତ୍ୱର ପରିଚୟ ପ୍ରଦାନ କରିଥିଲେ। ସେ ପଞ୍ଜାବକୁ ନିଜ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ।
1025 ख्रीष्टाब्दरे मामूद गुजरात रो प्रसिद्ध सोमनाथ मंदिर लुंठन करथिले एटा बहुत बड़ इंपोर्टेंट क्वेश्चन तुम्हें जब परवर्ती अवस्था जब इंपोर्टेंट एग्जाम दबो कौन कंपिटेटिव एग्जाम दबो निश्चित भाव ये प्रश्न आसे केते ख्रीष्टाब्दरे मामूद गुजरात रो प्रसिद्ध सोमनाथ मंदिर लुंठन करथिले ताहा होची 1025 ख्रीष्टाब्दरे सोमनाथ मंदिर केउठार अवस्थित होची उत्तर गुजरात गुजरात रो केउ मंदिर मामूद लुंठन करथिले ताहा होची सोमनाथ मंदिर अर्थात जेहेतु सी मुसलमान धर्मी थिले तेणु हिंदू मंदिर ध्वंस करिबा एवं लुंठन करिबा सहित इस्लाम धर्मर गौरव रक्षा करिबा तांकर मध्ये एक कार्य चेष्टा मध्ये थिला ताले मामू तांक 17 थर भारत आक्रमण मध्यरे भारतर आहुरी अनेक राज्य उपरे मध्ये आक्रमण करथिले जेमिति काश्मीर बंग बुंदेलखंड मालव आजमीर कथा कहि परिबा सोमनाथ मंदिर आक्रमण बेले गुजरात राजा भीमदेव राज्य छाड़ी पलायन करथिले जेतबेले आक्रमण करथिले सोमनाथ मंदिर सेतबेले से राजा जिए थिले गुजरातर भीमदेव से राज्य छाड़ी पलायन करथिले सोमनाथ मंदिर गुजरातर काठियावाड़ जेउठिरे कि आमर महात्मा गांधी जातिर पिता महात्मा गांधी जो जिले में जन्मग्रहण करते सोमनाथ मंदिर से ही जिले ही अवस्थित जहाँकि समुद्रकूल रही मामूद को बागदाद्र खलीफा बा इस्लाम धर्म रक्षक सम्मानित कर बागदाद्र खलीफा क्या कहुए ना मामूद गजनी को कहुए मामूद गजनी को कहुए खलीफार अर्थ कौन ना इस्लाम धर्मर रक्षक 1030 ख्रीष्टाब्दरे सुल्तान मामूद मृत्युवरण कले समग्र उत्तर भारत एक आक्रमणकारी लुंठनकारी कबल मुक्त होगा जिते से मृत्युवरण कले 1030 ख्रीष्टाब्दरे 1027 ख्रीष्टाब्दरे मध्य से 17 थर भारत आक्रमण करते 1030 ख्रीष्टाब्दरे से मृत्युवरण कले मृत्युवरण पर जो अंडर अधीन जो भारत रही है से मुक्त है मामूद कितु गजनी बहुत उन्नति साधना करते सेमानक मध्यरु प्रसिद्ध थिले पारसिक कवि फिरदोसी थिले तांको राज्य दरबार जे स्थान पाइथिले मामूद गजनींकर तांको मध्यरु थिले पारसिक कवि फिरदोसी मन रखिबो केउठिका कवि थिले ना से पारसिक कवि थिले एवं पारसिक कवि थिले एवं से शाहनाम नामक एक विराट ग्रंथ रचना करथिले एवं मामूद आल्बेरुन नामक जन विद्वान व्यक्ति को भारत संपर्क में ज्ञान आहरण करने बाहर पठाई भारत संपर्क में तुम्हें जाच अतीत बहुत गौरव थी भारत भारत जो भूखंड एक भूखंड बांग्लादेश पाकिस्तान और भारत भूखंड तीन टाक मिसिकी एक भूखंड भारत नाम नामित तेणु भारत विषय अधिक किसी जानवापी पठाइले निजर जो मामूद आल्बेरुन को पठाइले भारत विषय किसी अधिक ज्ञान आहरण करने आल्बेरुनी मध्य एक पुस्तक रचना करते तो पुस्तक ना हूँ तहकिक इ हिंद यहाँ मन रखे पे कहीं बहुत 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 इंपोर्टेंट रही तहकिक इ हिंद अर्थ हूँ भारत विषय जहाँ सत्य अर्थात भारत विषय जहाँ सी देखिंट आल्बेरुनी पुस्तक रचना रचना करहकिक इ हिंद पुस्तक किए रचना करा आल्बेरुन रचना करहकिक इ हिंद अर्थ कौन ना भारत विषय जहाँ सत्य मामूद को मृत्यु पर गजनी राज्य निजर गौरव हटेला फल अफगानिस्तान रे अनेक राजवंश स्थापन होता ताहा होची घोर नामक एक राज्य प्रतिष्ठा होता अफगानिस्तान रे यही यार शासक मुख्य शासक अनेक तो राजा शासन करी राज्य को किंतु मुख्य शासक विषय आम निश्चित भाव में जाना गौरवमय कौन थी से कौथ विख्यात भूल कौन थी ठीक कौन थी से विषय में आम जाना निहती भाव में दरकार से आम इतिहास पढ़ुंतर भूलटा जानापर ठीकटा जानापी कहीं अकबर जदि आज समस्त मनरे घर कर भल शासक इतिहास से जब जनाशुना कहीं सुशासन विषय हुए तो से 13 वर्ष बयस राज्य सिंहासन आरोहण करते हुए तो से छोट बेले राज्य सिंहासन आरोहण करते हुए तो से मूर्ख थे किंतु तांकर राज्य शासन प्रणाली एत सुंदर थी जे कि समस्त से ही राज्यर समस्त प्रजा ताकू बहुत भल पाते मोहम्मद गुरी भारत आक्रमण विषय आम जाना मोहम्मद गुरी मामूद गजनी पी भारत जय करने स्वप्न थी समग्र भारत को जय कर अफगानिस्तान में मिसाइवापी निज राज्य मिसाइवापी से चेष्टा करते प्रथम थर सी 1175 ख्रीष्टाब्दे आक्रमण करते आक्रमण कर मुल्तान अधिकार करी भारत समग्र भारत जय करने पथ प्रस्तुत करते परवर्ती अवस्था से सिंधु प्रदेश और पंजाब जोटि की बर्तमान भारत देशर पंजाब जो रही आमर दुईटी पंजाब रही भारत गोटे पंजाब रही पाकिस्तान में गोटे पंजाब रही है से जो सिंधु प्रदेश और पंजाब अधिकार करी आमर जो राजधानी रही है दिल्ली आड़क सी अग्रसर है दिल्ली में से राजा था किए ना पृथ्वीराज चौहान वंश राजा पृथ्वीराज से शासन करुते तुम्हें शुणी पृथ्वीराज चौहान विषय में विभिन्न प्रकार टी सीरीयल आसी सारी पृथ्वीराज चौहान से राजपूत मानक संगठित कर सहायत में मोहम्मद घुरी को
1191 ଖ୍ରୀଷ୍ଟାବ୍ଦରେ ତିରୋରି ଠାରେ ପରାସ୍ତ କରିଥିଲେ। ଏଇଟା ମନେ ରଖିବ, ତୁମକୁ ଗୋଟେ ଟ୍ରିକ୍ କହୁଛି ଯେ 1191 ଗୋଟେ 1192 ଦୁଇଟି ମନେ ରଖିବ। କାହା କାହା ମଧ୍ୟରେ ହୋଇଥିଲା ତିରୋରି ଯୁଦ୍ଧ? ନା ମହମ୍ମଦ ଘୁରି ଏବଂ ପୃଥ୍ୱୀରାଜ ଚୌହାନଙ୍କ ମଧ୍ୟରେ। ପ୍ରଥମ ଯୁଦ୍ଧରେ ପୃଥ୍ୱୀରାଜ ଚୌହାନ ଜିତିଥିଲେ, କିନ୍ତୁ ଦ୍ୱିତୀୟ ଯୁଦ୍ଧରେ ପୃଥ୍ୱୀରାଜ ଚୌହାନ ହାରିଥିଲେ। ଏଇଭଳିଆ ଟ୍ରିକ୍ରେ ମନେ ରଖିବ, ଯାହାକି ତୁମେମାନେ ସହଜରେ ସହଜରେ ତୁମେମାନେ ମନେ ରଖିବ ସହଜରେ ଏବଂ ତୁମେମାନେ ଜାଣିବି ପାରିବ। ଓକେ ପିଲା, କିଛି କ୍ୱେଶ୍ଚନ୍ କରୁଛନ୍ତି 8 କ୍ଲାସ୍? ନିଶ୍ଚିତ ଭାବରେ କ୍ଲାସ୍ ଜାରି ରହିବ ଆସନ୍ତାକାଲିଠାରୁ। ଆଶା କରିବି ତୁମେମାନେ ନିଶ୍ଚିତ ଭାବରେ ଅପଡ଼େଟ୍ ରହିବ, ନିଜ ସାଙ୍ଗମାନଙ୍କୁ ଜଣାଇବ ଏଇ ଭିଡ଼ିଓ ଜରିଆରେ, ଲିଙ୍କ୍ ଜରିଆରେ, ଏବଂ ସେମାନେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେଲେ ମୁଁ ଯେତେବେଳେ ମୁଁ ଭିଡ଼ିଓ ବି ପୋଷ୍ଟ କରିବି ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଏବଂ ତୁମେ କ୍ଲାସ୍ ଆଟେଣ୍ଡ କରିପାରିବ। ଏବଂ ମ୍ୟାଥମେଟିକ୍ସ କିଛି ପ୍ରୋବ୍ଲେମ୍ ରହୁଛି, ଗୋଟେ ଗୋଟେ ଭିଡ଼ିଓ ଯେତିକି ପାରିବି ମୁଁ ନିଶ୍ଚିତ ଭାବରେ ସେୟାର୍ କରିବି ତୁମମାନଙ୍କ ପାଇଁ, ନିଶ୍ଚିତ ଭାବରେ ତୁମମାନଙ୍କର ହେଲ୍ପ ହୋଇପାରିବ। ତାପରେ ଆମେ ଯିବା ମହମ୍ମଦ ଘୁରି ଯେତେବେଳେ ପ୍ରଥମ ତୀରରେ ଯୁଦ୍ଧରେ ପରାଜୟ ସ୍ୱୀକାର କଲେ, ପରାଜୟ ଲାଭ କଲେ, ସେତେବେଳେ ସେ ତାକୁ ଭୁଲି ପାରିନଥିଲେ। ଠିକ୍ 1 ବର୍ଷ ପରେ, ଯାହାକୁ ତୁମମାନଙ୍କୁ କହିଲି ମୁଁ, 1192 ଖ୍ରୀଷ୍ଟାବ୍ଦରେ ଦ୍ୱିତୀୟ ତୀରରେ ଯୁଦ୍ଧ ହୋଇଥିଲା ଏବଂ ଦ୍ୱିତୀୟ ତୀରରେ ଯୁଦ୍ଧରେ ପୃଥ୍ୱୀରାଜ ଚୌହାନ ପରାସ୍ତ ଲାଭ କରିଥିଲେ। ଏହା ଦେଖି କୌନଜର ରାଠୋର ବଂଶ ଶାସକ ଜୟଚନ୍ଦ୍ର ରାଜପୁତମାନଙ୍କୁ ଏକତ୍ରିତ କରି ମହମ୍ମଦ ଘୁରିକୁ ଚାନ୍ଦୁଆ, ଯେଉଁଟାକି ଆମେ ଚାନ୍ଦେରୀ ବୋଲି ଜାଣିଛନ୍ତି, ଚାନ୍ଦେରୀ ଯୁଦ୍ଧ କ୍ଷେତ୍ରରେ ଭେଟିଥିଲେ। ଏଇଟା ମନେ ରଖିବ, କୌନଜର ରାଠୋର ବଂଶ ଶାସକ କିଏ ଥିଲେ? ନା ଜୟଚନ୍ଦ ରାଜପୁତ, ଯେତିକି ରାଜପୁତ ଥିଲେ ତାଙ୍କ ପାଖଆଖରେ ପଡ଼ୋଶୀ ରାଜ୍ୟମାନେ ତାଙ୍କୁ ମାନଙ୍କୁ ଏକାଠି କରିଥିଲେ ଏବଂ ମହମ୍ମଦ ଘୁରିଙ୍କ ବିରୋଧରେ ଲଢ଼ିଥିଲେ। କେଉଁଠାରେ? ନା ଚାନ୍ଦୁଆରରେ। ପ୍ରଶ୍ନ ଆସେ, ଚାନ୍ଦେରୀ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? କାହା କାହା ମଧ୍ୟରେ ହୋଇଥିଲା? ନା କୌନଜର ରାଠୋର ବଂଶ ଶାସକ ଜୟଚନ୍ଦ୍ର ଏବଂ ତାଙ୍କ ସହିତ ଥିଲେ ରାଜପୁତ, ଅନ୍ୟାନ୍ୟ ରାଜପୁତ ଏବଂ ମହମ୍ମଦ ଘୁରିଙ୍କ ମଧ୍ୟରେ। ଏଥିରେ କିନ୍ତୁ ମହମ୍ମଦ ଘୁରି ମଧ୍ୟ ବିଜୟ ଲାଭ କରିଥିଲେ ଏବଂ ଜୟଚନ୍ଦ୍ରଙ୍କୁ ପରାସ୍ତ କରି ତାଙ୍କ ମୁଖ୍ୟ ସେନାପତି ପରାସ୍ତ କରି ବିପୁଳ ଧନରତ୍ନ ନିଜ ଦେଶକୁ ବୋହି ନେଇଥିଲେ। ଏବଂ ତାଙ୍କର ଯେଉଁ ମୁଖ୍ୟ ସେନାପତି ଥିଲେ କୁତବୁଦ୍ଦିନ ଆଇବାକ, ତାଙ୍କ ବିଷୟରେ ଆମେ ପରବର୍ତ୍ତୀ ସମୟରେ ଜାଣିବା। ଦାସବଂଶର ପ୍ରତିଷ୍ଠାତା କୁତବୁଦ୍ଦିନ ଆଇବାକ କୁତବୁଦ୍ଦିନ ଆଇବାକୁ ଛାଡ଼ି ଦେଇଥିଲେ, କେବଳ ଛାଡ଼ି ନଥିଲେ, ସେ କିଛି ରାଜ୍ୟ ଦେଇଥିଲେ ତାଙ୍କୁ ଶାସନ କରିବା ପାଇଁ, ଯେମିତିକି ବୁନ୍ଦେଲଖଣ୍ଡ, କାଲିଞ୍ଜର ଏବଂ ମାହୱା ଆଦି ଅଞ୍ଚଳ ଅଧିକାର କରିଥିଲେ। ତାଙ୍କର ଅନ୍ୟତମ ସେନାପତି ମଧ୍ୟ ଥିଲେ ଇକ୍ତିୟାର ଉଦ୍ଦିନ ଖିଲଜୀଙ୍କୁ ଛାଡ଼ିଦେଲେ ବଙ୍ଗ ଏବଂ ବିହାର। ଓକେ, କୁତବୁଦ୍ଦିନ ଆଇବାକୁ ଛାଡ଼ିଦେଲେ ବୁନ୍ଦେଲଖଣ୍ଡ, କାଲିଞ୍ଜର ଓ ମାହୱା ଏବଂ ଇକ୍ତିୟାର ଉଦ୍ଦିନ ଖିଲଜୀଙ୍କୁ ଛାଡ଼ିଦେଲେ ବଙ୍ଗ ଏବଂ ବିହାର। ମହମ୍ମଦ ଘୁରି ଲାହୋରଠାରେ 1206 ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କରିଥିଲେ। ଲାହୋର ହେଉଛି ଅନ୍ୟତମ ସହର, ବଡ଼ ସହର କାହାର? ନା ପାକିସ୍ତାନର, ମନେ ରଖିଥିବ। ତାପରେ ଆମେ ଜାଣିବା ଛୋଟମୋଟ ରାଜ୍ୟ ବିଷୟରେ, ଯେଗୁଡ଼ିକ ବଡ଼ ଶାସନ କରିଥିଲା ଏବଂ ସମସ୍ତ ବିଶେଷ ଭାବରେ ଜଣାଶୁଣା। ପ୍ରତିହାର, ଚୋଳ, ପାଣ୍ଡ୍ୟ, ହୟସଳ ଏବଂ ଯାଦବ ବଂଶ, ତୁମମାନଙ୍କୁ କହିବି କି ଏଇ ଯେଉଁ ଇମ୍ପୋର୍ଟାଣ୍ଟ ଯେଉଁ ଦେଇଛି, ଏଇ ଯେଉଁ ଚିତ୍ରରେ ଯେଉଁ ପଏଣ୍ଟ ଗୁଡ଼ିକ ଦେଇଛି, ଯେମିତିକି ପ୍ରତିହାର ଦେଇଛି କୌନଜ, ଯାଦବମାନଙ୍କର ଦେଇଛି ଦେବଗିରି, ହୟସଳମାନଙ୍କର ଦେଇଛି ଦ୍ୟାର ସମୁଦ୍ର, ଚୋଳର ଦେଇଛି ତାଞ୍ଜୋର, ପାଣ୍ଡ୍ୟର ଦେଇଛି ମଦୁରା, ଏଗୁଡ଼ିକ ମନେ ରଖିବ। ଏଗୁଡ଼ିକ ହେଉଛି ଆସେ ସର୍ଟ କ୍ୱେଶ୍ଚନ୍, ତୁମର ରାଜଧାନୀ ହିସାବରେ କ୍ୱେଶ୍ଚନ୍ ଆସିବ, ପ୍ରତିହାରର ରାଜଧାନୀ କ'ଣ? ତୁମେମାନେ ଯଦି ମ୍ୟାପ୍ଟିକୁ ମନେ ରଖିଥିବ ସାଙ୍ଗେ ସାଙ୍ଗେ କହିପାରିବ କୌନଜ ବୋଲି। ଦେବଗିରି ରହୁଛି ଯାଦବ, ଦେବଗିରିର ରାଜ୍ୟ ରହୁଛି ଯାଦବ, ହୟଶାଳ ରହୁଛି ଦ୍ୱାର ସମୁଦ୍ର, ଚୋଳର ହେଉଛି ତାଞ୍ଜୋର ରାଜଧାନୀ, ପାଣ୍ଡ୍ୟର ହେଉଛି ରାଜଧାନୀ ହେଉଛି ମଦୁରା। ଓକେ, ଆମେ ଜାଣିବା ପ୍ରଥମେ ପ୍ରତିହାର ବଂଶ ବିଷୟରେ। ପ୍ରତିହାର ମାନେ କ'ଣ? ପ୍ରତିହାର ହେଉଛି ଏକ ଶକ୍ତିଶାଳୀ ରାଜପୁତ ଜାତି। ପ୍ରତିହାର ଯଦି ଆମେ ଆକ୍ଷରିକ ଅର୍ଥ ଧରିବା, ତାହା ହେଉଛି ଜଗୁଆଳି। ସେତେବେଳେ ଉତ୍ତର ପଶ୍ଚିମ ଗିରିପଥ ଦେଇ ଭାରତ ମଧ୍ୟକୁ ବହୁ ବୈଦେଶିକ ଶତ୍ରୁ ପ୍ରବେଶ କରୁଥିଲେ, ସେମାନଙ୍କୁ ପ୍ରତିରୋଧ କରି ଗିରିପଥକୁ ଜଗୁଥିବାରୁ ପ୍ରତିହାରମାନଙ୍କର ସେହିପରି ନାମକରଣ ହୋଇଥିବାର ଅନୁମାନ କରାଯାଇଥାଏ। ପ୍ରତିହାର ବଂଶର ରାଜାମାନଙ୍କ ମଧ୍ୟରେ ପ୍ରଥମ ମିହିରଭୋଜ ଥିଲେ ଅନ୍ୟତମ। ଆମେ ଯଦି ପ୍ରତିହାର ବଂଶ କଥା ଆଲୋଚନା କରିବା, ପ୍ରଥମ ମିହିରଭୋଜଙ୍କ ବିଷୟରେ ଆଲୋଚନା କରିବା, ସିଏ ପ୍ରଥମେ 1840 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ଯୁଦ୍ଧ ଏବଂ ରାଜ୍ୟ ଜୟ ଦ୍ୱାରା ସେ ଏକ ବିଶାଳ ସାମ୍ରାଜ୍ୟ ମଧ୍ୟ ଗଠନ କରିଥିଲେ। ସେ 1890 ଖ୍ରୀଷ୍ଟାବ୍ଦରେ ପ୍ରାଣତ୍ୟାଗ କରିଥିଲେ। କିଏ ପ୍ରଥମ ମିହିରଭୋଜ? ତାଙ୍କ ପରେ ଆସିଥିଲେ କିଏ? ନା ମହେନ୍ଦ୍ରପାଳ। ମହେନ୍ଦ୍ରପାଳ ବିଶେଷ ଭାବରେ ଜଣାଶୁଣା ପ୍ରତିହାର ରାଜବଂଶରେ। ସିଏ 1890 ଖ୍ରୀଷ୍ଟାବ୍ଦରୁ 908 ଖ୍ରୀଷ୍ଟାବ୍ଦରେ, ମୋତେ କମେଣ୍ଟ କରିକି ଜଣାଅ, 1890 ଖ୍ରୀଷ୍ଟାବ୍ଦରୁ 908 ଖ୍ରୀଷ୍ଟାବ୍ଦ ଅର୍ଥାତ୍ ସେ କେତେ ବର୍ଷ ଶାସନ କରିଥିଲେ? ସେ ବଙ୍ଗ ଅଧିକାର କରି ତାହାକୁ ନିଜ ସାମ୍ରାଜ୍ୟରେ ମିଶାଇ ଦେଇଥିଲେ। ପ୍ରତିହାରମାନଙ୍କର ରାଜଧାନୀ ଥିଲା କୌନଜ, ତୁମ ଯାହାକୁ କହିଲି ବର୍ତ୍ତମାନ ପାଇଁ। ଏମିତି ବି କ୍ୱେଶ୍ଚନ୍ ଆସେ ଯେ ପ୍ରତିହାରମାନେ କାହାର ଉପାସକ ଥିଲେ? ଏମାନେ ଥିଲେ ବିଷ୍ଣୁ ଏବଂ ସୂର୍ଯ୍ୟଙ୍କର ଉପାସକ। ତାଙ୍କ ଭିତରେ ଯଦି ଆମେ ରାଜଦରବାର କବି କଥା କହିବା, ବିଦ୍ୱାନ କଥା କହିବା, ତାଙ୍କ ଭିତରୁ ମୁଖ୍ୟ ଥିଲେ, ଅନ୍ୟତମ ଥିଲେ କିଏ? ନା ରାଜଶେଖର। ପ୍ରତିହାରମାନଙ୍କର ଅନ୍ୟତମ କବି କିଏ ଥିଲେ, ବିଦ୍ୱାନ କିଏ ଥିଲେ? ନା ରାଜଶେଖର ଥିଲେ। ରାଜଶେଖର କେଉଁ ରାଜାଙ୍କ ସମୟରେ ସମସାମୟିକ ଥିଲେ? ନା ରାଜଶେଖର ଥିଲେ ମହେନ୍ଦ୍ରପାଳଙ୍କ ସମସାମୟିକ। ତାପରେ ଯିବା
चूड़ा वंश प्रथम भिडियो टी तुम सांग सहित निश्चित भाव सेयार करनी से भिडियो करें भिडियो लंग हो पाए तेणु तुम्हें धैर्यर सहित शुण और जदि किसी प्रोब्लेम रही निश्चित भाव मतलब कमेंट कर मुझ तार किसी आमूलचूल परिवर्तन करी भिडियो जेहतु लंग हम हो तेणु मुझे स्पीड अप करने चेषा करुँ से मंद करनी कि इंपोर्टां जो गुड़िक रही है तुम्हारा मुझे और तुमको शुणी जहाँफल तुम्हें कौन प्रकार कन्फ्यूजन हम ना चूलवंश जदि कह दशम शताब्दी दक्षिण भारत में सृष्टि होता राज्य मान भर चूल होतम यार राजा थे किए ना प्रथम राजा जे कि 985 ख्रीटाब्दे सिंहासन आरोहण करते से चालुक्य पांड्य और चेरी मानू परास्त करते से बेंगी आंध्र प्रदेश उपकूलवर्ती अंचल अधिकार चेरी मानू परास्त कर विशाल नौवाहिनी छड़े आनी बड़ इंपोर्टेंट चेरी मानू परास्त कर से क्या परास्त करते चेरी को परास्त करते किए परास्त करते ना चोल वंश राजा प्रथम राजराज कौन आनी एक विशाल नौवाहिनी नौवाहिनी अर्थात कौन जोटा कि जल अर्थात समुद्र में जो मैंने युद्ध करती से नौवाहिनी संपृक्ति कराए विभिन्न राज्य जय कर से एक विशाल साम्राज्य सृष्टि करते हजार ख्रीटाब्दे राज्य जमीबाप कार्य समाप्त करते के समाप्त करते ना हजार ख्रीटाब्दे ओके प्रथम राजराज धर्म क्षेत्र में सहनशीलता अवलम्बन करते तांजोर ठारे राजराजेश्वर शिव मंदिर और विष्णु मंदिर तांकर अक्षय कीर्ति से नेगापत्तनम ठारे एक बौद्ध मंदिर निर्माण सहायता करते के बौद्ध मंदिर निर्माण करते प्रथम राजराज ना नेगापत्तनम ठारे कौटी ना नेगापत्तनम ठारे से बेपार वाणिज्य चालू हो जाता एवं समुद्र पथर बेपार वाणिज्य चली समुद्र पथर मसला चा मूल्यवान पथर एवं कार्पास वस्त्र आदि पश्चिम एशिया को पठाई बहु अर्थ उपार्जन कर निज राज्य को समृद्ध मध्य करिथिले किए ना प्रथम राजराज तापर जीबा हमें नेक्स्ट को प्रथम राजराज जब मृत्युवरण कले पुत्र राजेन्द्र चूल 1012 ख्रीटाब्दे सिंहासन आरोप करते के सिंहासन आरोप करते राजेन्द्र चूल ना 1012 ख्रीटाब्दे एक जनाशुना राजा नाँ हूँ राजेन्द्र चूल से पितापर जे विचक्षण योद्धा थे समय नौवाहिनी दक्षता वृद्धि पाई से पल्लव गंग मान परास्त करने सहित ओडिशा सैन्य चालना कर गंगा नदी कूल पाल मान परास्त करते क्या परास्त करते ना पाल मान परास्त करते है कि से निजर सुदृढ़ नौवाहिनी साहय सिंघल अधिकार करते सिंघल तुम्हें कहली सिंघल तुम्हें देखी थो मैप्रे सिंघल हूँ श्रीलंका जोटा कि बर्तमान नाम हूँ श्रीलंका है कि सिंघल अधिकार किए करते ना राजेन्द्र चूल राजेन्द्र चूल विषय आम यदि जाना विषय जानवर अच्छी तो सी केनाल और ह्रद खनन निर्माण करते नदी बंध निर्माण करते चाष कार्य सुरखुरी प्रजा मैंने समय बहु देवादेवी राजा और राणी सुंदर सुंदर मूर्ति मान निर्माण होता क्लासटा केमी लगुच निश्चित भाव मत कमेंट कर दि मुझे जापरि क्लासटा केमी लगुच कौन ना सेगुड़िक मध्य नृत्य मुद्रा रे शिव और नटराज मूर्ति अत्यंत मनोरम आकर्षण था यहाँ मन रखी नटराज मूर्ति किए करते ना राजेन्द्र चूल करते राजेन्द्र चूल के राजवंशर राजा थे ना चूल राजवंशर राजा थे कौन करते नटराज मूर्ति करते चूल मानक राजधानी कौन थी ना तांजावर जोटा कि तांजोर बोली कहुए ओके त्रयोदश शताब्दी शेष भाव को राजेन्द्र चूल उत्तराधिकारी मैंने अत्यंत दुर्बल होते या फल मुसलमान मान आक्रमण द्वारा चूल राज्य पतन घटी चूल मान द्वारा निर्मित मंदिर गुड़िकला जनबसतिर केन्द्रबिंदु यही मंदिर गुड़िकर चारिपाखे जनबसति गढ़ी उठी है कि मंदिर गुड़िक अधीन बहुत जमी रही मंदिर पूजक मालकार पाचक बाद्यवादक नृत्य परेषणकारी मान मंदिर पाखे बसती अवस्थान करुले कि एवं कावेरी नदी केनाल माध्यम जलसेचन व्यवस्था करते चोल चोल राजवंश राजा मैंने ह्रद एवं पुष्करणी खनन करते शासन कार्य कर सरी जलसेचन करने कृषि कार्य सहायक होगापर सब बड़ कथा हूँ चोल मान विषय जानवा कथा शासन प्रणाली शासन प्रणाली किपर थी केन्द्र शासन जो रही केन्द्र शासन मुख्य थे राजा उपदेश देवाई एक मंत्रिमंडल गठित होता युद्ध राजस्व आदय न्याय प्रदान आदि केन्द्र शासन परिषद थी जमीक आमर वैदेशिक व्यापार जमीक टेलिकम विभाग जमी केन्द्र सरकार हाथ रोचे से युद्ध करवा
राजस्व आदाय करिबा न्याय प्रदान करिबा सेइटा ताहा मत कोन थिला ना केन्द्र शासन रो अंतर्भुक्त थिला बा केन्द्र सरकारक परिसरभुक्त थिला तापर जदि आमे जिबा जतेबेले कृषक माने ग्राम जो करूथिले कृषक मानु ने जो ग्राम हेतिला ताहाको ऊर कुआ जाउथला मन रखिबो कृषक मानुको नै जो ग्राम होतला ताको कोन कहौतला ऊर कहौतला बहुत बहुत बारम्बार मध्य क्वेश्चन आसी जे बहुत थोर कृषक मानु नै गढी उठिथिया ग्रामको कोन कहौतला ऊर कुआ जाउथला केते गुडिया ऊर कु नै कि ग्राम प्रसिद्ध परिषद होतला जहार नाम थिला नाडू नाडू का कहौतला ना ग्राम परिषद को कुआ जाउथला बेल्लाळ जातिर धनी कृषक मानको भितर ताकर धनी गरीब थिला हालांकि जमीती कि धनी कृषक मानू कौन कहते ना बेलाड़े जाति में थे नाडूर शासन को नियंत्रण करुले जो ग्राम परिषद थिला नियंत्रण किए मैंने करते ना बेलाड़ जातिर कृषक मैंने करुले ब्राह्मण मानक से समय जमी प्रदान करमती कि आम जो ब्राह्मण मैंने गोष्ठी कर रही था कौन कहे ना शासन बोली कहु से ब्राह्मण मैंने जिते जो ग्राम रोते से कौन कहते ना ब्रह्मादेय कहला कौन कहला ना ब्रह्मादेय प्रत्येक ब्रह्मादेयर शासन ब्राह्मण मानक नहीं गठित सभा द्वारा परिचालित होता सभा विभिन्न कमिटी भारियम सदस्य मानक निर्वाचित कर ग्राम बगिचा पोखरी जलसेचन इत्यादि कार्य होता हालांकि आम जा पांड्यवंश पांड्यवंश विषय आम जाना पांड्यवंश मध्य दक्षिण राज्य दक्षिण भारत में शासन कर पांड्य राजा मानक थे किए ना प्रथम जटावर्मन सुंदर किए थी ना प्रथम जटावर्मन सुंदर 1251 ख्रीटाब्दू 1268 ख्रीटाब्द मध्य शक्तिशाली थे किए जटावर्मन सुंदर से चेर हयशाल चूल काढ़ और सिंघली मानक पराजित करते सी महाराजधिराज श्री परमेश्वर उपाधि भूषित होते प्रथम जटावर्मन सुंदर तांकपरे मार्वर्मन कुलशेखर पांड्य शासन करते एगुड़ी के इम्पोर्टाट नुहे तथापि टे जाना निहत दरकार विषय में जब जाना अर्थात मार्वर्मन कुलशेखर पांड्या तृतीय राजेन्द्र चूल और रामनाथ हयशाल पराजित कर राज्य अधिकार करते अर्थात मार्वर्मन कुलशेखर पांड्य जितेबाला राजा थे परिव्राजक मार्को पोलो भारत भ्रमण आ मन रख मार्को पोलो विषय निश्चित भाव मन रख मार्को पोलो एटा पोले नुहे मार्को पोलो है भारत भ्रमण आसते क्यों राजा समय ना मार्वर्मन कुलशेखर पांड्या ओके कुलशेखर पर उत्तराधिकारी मैंने दुर्बल हो पड़े मुसलमान आक्रमण फल चतुर्दश शताब्दी प्रथम भाग में पांड्य मान पतन घटी केवे पतन घटी ना चतुर्दश शताब्दी प्रथम भाग में पांड्यर जो राज्य राजधानी क्या थी ना मदुरा जोटा कि आम मदुराई सहर जानी था जोटा कि तमिलनाडु राज्य अवस्थित कोयल थी बृहत्तम बंदर यहाँ मन रख पांड्य मान बृहत्तम बंदर नाम कौन ना कोयल कौटी ना कोयल हूँ बृहत्तम बंदर आरब सागर और चीन रु बहुत जहाज एटाक आसाला यह द्वारा बहु बौद्धिक शक्ति पांड्य राज्य वाणिज्य संपर्क रही है पांड्य राज्य लोक मैंने प्राय हिंदू धर्म ग्रहण करते हिंदू धर्मावलंबी थे पांड्य राज्य अधिवासी एटार जैन मान खूब कम थी बौद्ध धर्म सत्ता पांड्य राज्य में ना अर्थात बौद्ध धर्म कहीं ग्रहण कर पांड्य राज्य में तापर आम जा हयशाल वंश कथा हयशाल वंश आधुनिक मैसूर ठार राज्य शासन करते जोटा कि आम मैसूर बर्तमान आम जानते जोटा कि कर्णाटक अवस्थित से हयशाल वंश से मैसूर ठार ही शासन करुले एम भितर राजा मान भितर बिटिग बा विष्णुवर्धन थे अन्यतम से द्वार समुद्र ठार राजधानी स्थापन करते से वैष्णव धर्मावलम्बी थे राजधानी कौन थी हयशाल ना द्वार समुद्र द्वितीय वीरबल्लाल वंशर अन्यतम नरपति थे से चालुक्य एवं जादव मान सहित युद्ध कर निज राज्य को रक्षा करने समर्थ होते तापर आम जादवंश जादवंश गुरुत्वपूर्ण जादव मान राजधानी थी देवगिरी जोटा कि बर्तमान महाराष्ट्र दौलादाबाद प्रश्न आसे कि देवगिरी बर्तमान के राज्य में क्यों सहर नाम नामित महाराष्ट्र दौलादाबाद दौलादाबाद हूँ देवगिरी हाँ कि नाई रे निश्चित भाव में भिल्लीमा वंश जन प्रसिद्ध नरपति यहाँ मन रख प्रसिद्ध नरपति भिल्लीमा विषय पढ़े भिल्लीमा के वंशर राजा अटंती भिल्लीमा जादव वंशर राजा अटंती तांकर पुत्र किए थे ना ज्योतिगी बा जैत्रपाल काकतीय मान युद्ध पराजित परास्त करते जैत्रपाल सिंहता जादव वंशर राजा होते युद्ध और राज्य जय माध्यम से जादव राज्य को परास्त करते रामचंद्र देव थे यही वंशर जन शक्तिशाली राजा तांक समय दिल्ली में सुल्तानी सुल्तान अलाउद्दीन खिलजी देवगिरी आक्रमण कर बहु धनरंत्र लुठन कर नहीं जाते रामचंद्र देवों पर शंकरदेव और हरपाल देव शासन करते जहाँ के गुरुत्वपूर्ण नुहे आम परवर्ती क्लास वीडियो तो बहुत लंग होगला आम परवर्ती क्लास आम आलोचना करवा ओडिशार समवंशी शासन एवं गंगवंश शासन विषय
आशा करी वीडियो टी तुम्हारा पाई बहुत बहुत इंपोर्टेंट वीडियो टी को प्रथम शेयर करने वो चैनल को जब सब्सक्राइब करना निश्चित भाव चैनल टी सब्सक्राइब करने वो रही पुणी देखा नेक्स्ट वीडियो।